ଆମେ ହସ୍ପିଟାଲର ସିଧାସଳଖ ଭାବେ ଆମେ ହସ୍ପିଟାଲରେ ଅଛୁ। ହସ୍ପିଟାଲ ଯେତେବେଳେ ଆମେ ଆସି ପହଞ୍ଚିଥିଲୁ ସେତେବେଳକୁ ଯେଉଁ ପୁଅ ଉଦ୍ଧାରିକି ଆସିଥିଲେ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଛନ୍ତି। ଏବେ ବର୍ତ୍ତମାନ ଜଷ୍ଟ ଏଇ 5-10 ମିନିଟ୍ ହେଉଛି ଯେତେବେଳେ ତାଙ୍କ ବାପାଙ୍କୁ ରେସ୍କ୍ୟୁ କରି ଅଣାହେଇଥିଲା ହସ୍ପିଟାଲକୁ, ଏବେ ତାଙ୍କୁ ମଧ୍ୟ ଡକ୍ଟର ମୃତ ଘୋଷଣା କରିଛନ୍ତି। ସିଧାସଳଖ ଭାବେ ମୁଁ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖାଇବା ପାଇଁ। ଦୁଇ ବାପ ପୁଅଙ୍କୁ ମୃତ ଘୋଷଣା କରାଯାଇଛି ଏବଂ ତାଙ୍କ ଡେଡ୍ ବଡିକୁ ସାଇଡ୍ କରି ରଖାଯାଇଛି। ଆଉ କିଛି ସମୟ ପରେ ଏବେ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ନିଆଯିବ। ନିହାତି ଭାବରେ ଶୁଭଶ୍ରୀ, ଗୋଟେ ଦୁଃଖଦ ଖବର ଦେଖନ୍ତୁ, ମାନେ ଅକାଳ ବିୟୋଗକୁ ଆମେ କହିବା ମଧ୍ୟ ଭୁଲ ହେବ ନାହିଁ। ପୁଅ ଗଲା, ପୁଅ ପରେ ବାପା ହସ୍ପିଟାଲକୁ ଯେତେବେଳେ ନିଆଗଲା ଅଚେତ ଅବସ୍ଥାରେ, ତ ଡକ୍ଟର୍ସ କ'ଣ କହୁଛନ୍ତି, ତାଙ୍କ ପରିବାର ଲୋକେ କିଏ ଅଛନ୍ତି ସେ ଜାଗାରେ ଉପସ୍ଥିତ ରହିଛନ୍ତି କି? ଦେଖନ୍ତୁ ନୀଳିମା, ତାଙ୍କ ପରିବାରର ପ୍ରାୟ ସଦସ୍ୟ ଏଠାରେ ଉପସ୍ଥିତ ଅଛନ୍ତି, କିନ୍ତୁ ଏବେ ଯେମିତି ପରିସ୍ଥିତି ହୋଇଛି, ଯେହେତୁ ବାପାଙ୍କ ଯେହେତୁ ପୁଅଙ୍କ ପରେ ବାପାଙ୍କୁ ବି ମଧ୍ୟ ଡକ୍ଟର ମୃତ ଘୋଷଣା କରିଛନ୍ତି, ତେଣୁ ପରିବାର ସଦସ୍ୟଙ୍କର ଏମିତି ଏବେ ଅବସ୍ଥା ଅଛି, ସେମାନେ କେହି ବି ପ୍ରତିକ୍ରିୟା ଦେବା ଅବସ୍ଥାରେ ନାହାନ୍ତି। ତେଣୁ ଆମେ ଚେଷ୍ଟା ମଧ୍ୟ କରୁଥିଲୁ କିନ୍ତୁ ତାହା ସମ୍ଭବ ହୋଇପାରୁନାହିଁ। ଶୁଭଶ୍ରୀ, ଯେତେବେଳେ ତାଙ୍କୁ ନିଆଗଲା ଅଚେତ ଅବସ୍ଥାରେ, ମାନେ ଡାକ୍ତର ରିସିପ୍ ଡେଥ୍ ବୋଲି ଘୋଷଣା କଲେ ନା ସେତେବେଳେ ଜୀବନ ବଞ୍ଚିଥିଲା ଚେଷ୍ଟା କରାଗଲା ପରେ ମୃତ ବୋଲି ଘୋଷଣା କରାଗଲା? ଯେତେବେଳେ ଆସିକି ହସ୍ପିଟାଲରେ ପହଞ୍ଚିଲେ ଡାକ୍ତର ଆସି ତାଙ୍କୁ ଯେତେବେଳେ ଦେଖିଲେ ସେ ମୃତ ନା ଜୀବିତ ଅଛନ୍ତି, କିନ୍ତୁ ଯେତେବେଳେ ଅଣାହେଲା ସାମ୍ନାରେ ଯେତେବେଳେ ରଖା ହୋଇଯାଇଥିଲା ସେତେବେଳେ ଆସିକି ଯେତେବେଳେ ଡକ୍ଟରମାନେ ତାଙ୍କୁ ଚେକଅପ୍ କରିଥିଲେ ସେତେବେଳେ ହିଁ ଜଣାପଡ଼ିଲା ଯେ ସେ ଆଉ ଜୀବିତ ଅବସ୍ଥାରେ ନାହାନ୍ତି, ତାଙ୍କୁ ମୃତ ଘୋଷଣା କରାଯାଇଛି। ଅଘଟଣ, ମହାନଦୀରେ ଭାସିଗଲେ ବାପ ପୁଅ ଝିଅ, ତେବେ ପ୍ରଥମେ ପୁଅ ଏବଂ ପରେ ବର୍ତ୍ତମାନ ମୃତ ଘୋଷଣା କରାଯାଇଛି, ଡାକ୍ତର ମୃତ ଘୋଷଣା କରିଛନ୍ତି, କିନ୍ତୁ ଏପଟେ ଝିଅର ମଧ୍ୟ କୌଣସି ପତା ମିଳିନାହିଁ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଘାଟରେ ମଧ୍ୟ ଏବେ ବି ଅଗ୍ନିଶମ କର୍ମଚାରୀ ଉପସ୍ଥିତ ରହିଛନ୍ତି, ସର୍ଚ୍ଚ ଲାଇଟ୍ ଦ୍ୱାରା ଖୋଜାଖୋଜି ଜାରି ରହିଛି।